ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଆମ ଦେଶର ସ୍ୱାଧୀନତାକୁ ସ୍ମରଣ କରିବା ନିମନ୍ତେ ଏକତ୍ର ହେଇଅଛୁ। ଏହି ସ୍ୱାଧୀନତା ଏକ ବଡ଼ ଓ ମହାନ ଆଶୀର୍ବାଦ ଅଟେ। ପରମେଶ୍ୱର ଆମକୁ ଏହି ଦେଶରେ ରଖିଥିବାରୁ ଆସୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଏହି ଦେଶର ଶାନ୍ତି ନିମନ୍ତେ ପ୍ରାର୍ଥନା କରିବା ଆଉ ଶାନ୍ତି ନିମନ୍ତେ କାର୍ଯ୍ୟ କରିବା। କିନ୍ତୁ ବାଇବଲ ଆଉ ଏକ ଗଭୀର ସ୍ୱାଧୀନତା ବିଷୟରେ ଆମମାନଙ୍କୁ ଶିଖାଏ। ପାପରୁ ଓ ଅନ୍ଧକାରରୁ ସ୍ୱାଧୀନତା, ଆତ୍ମାରେ ସ୍ୱାଧୀନତା। ଗଲାତୀୟ 5ର 1 କହେ, "ଖ୍ରୀଷ୍ଟ ତୁମ୍ଭମାନଙ୍କୁ ସ୍ୱାଧୀନତା ନିମନ୍ତେ ମୁକ୍ତ କରିଅଛନ୍ତି। ଅତଏବ ପୁନର୍ବାର ଆଉ ଥରେ ସେହି ଦାସତ୍ୱ ଜୁଆଳିରେ ଯୋଚା ନ ଯାଅ।" ଏହି ସ୍ୱାଧୀନତା ପାଇବା ଦ୍ୱାରା ଆମେ ଅନେକ ଅଧିକାର ପାଇଅଛୁ, ପ୍ରିୟମାନେ। ତେଣୁ ଏହି ସ୍ୱାଧୀନତାକୁ ଆମେ ଏମିତି କେବଳ ଯାହା ମନମର୍ଜି କରିକି ଖର୍ଚ୍ଚ କରିବା ନାହିଁ। ଏହି ସ୍ୱାଧୀନତାକୁ ଆମେ ଦେଶର ଶାନ୍ତି ନିମନ୍ତେ ବ୍ୟବହାର କରିବା, ଅନ୍ୟର ମଙ୍ଗଳ ନିମନ୍ତେ ବ୍ୟବହାର କରିବା। ବାଇବଲ କହେ, ଖ୍ରୀଷ୍ଟ ଆମକୁ ସତ୍ୟ ସ୍ୱାଧୀନତା ଦିଅନ୍ତି। ଯୋହନ 8ର 34ରେ ଲେଖା ଅଛି, ଯୀଶୁ କହିଲେ, "ଯେ କେହି ପାପ କରେ, ସେ ପାପର ଦାସ ଅଟେ।" ଆମେ ସମସ୍ତେ ବାହ୍ୟ ରୂପରେ ସ୍ୱାଧୀନତା ଦେଖାଯାଇଥାଇପାରୁ, କିନ୍ତୁ ହୃଦୟରୁ ସେଇ ଅନ୍ଧକାର, ସେହି ପାପ, ସେଇ ଈର୍ଷା, ସେଇ ଅହଙ୍କାର, ସେଇ କ୍ରୋଧ, ସେଇ ମନ୍ଦତା ଦେଖାଯାଏ। ତେଣୁ ବାଇବଲ କହେ ଯୋହନ 8ର 36ରେ, "ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ତାହେଲେ ତୁମେ ପ୍ରକୃତରେ ମୁକ୍ତ ଅଟ।" ଆମକୁ ଏଇ ଦେଶ ସ୍ୱାଧୀନତା ଦ୍ୱାରା ଏଇ ଦେଶରେ ଆମେ ଅଧିକାର ପାଇଅଛୁ, କିନ୍ତୁ ଖ୍ରୀଷ୍ଟ ଆମକୁ ଆତ୍ମାରେ ଅଧିକାର ଦିଅନ୍ତି ସ୍ୱାଧୀନତା କରିକି। ବାଇବଲ କହେ ପ୍ରଥମ ପିତର 2ର 16ରେ, "ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର।" ଆମେ ଯେଉଁ ସ୍ୱାଧୀନତା ପାଇଅଛୁ, ସେଇ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ, ସେବକ ହୋଇ ଏଇ ଦେଶ ପାଇଁ ସେବା କରୁ, ଏଇ ଦେଶର ଶାନ୍ତି କାମନା କରୁ, ଦୁର୍ବଳ ଲୋକମାନଙ୍କୁ ସାହାଯ୍ୟ କରୁ, ପ୍ରାର୍ଥନା କରୁ। କାରଣ ବାଇବଲ ଆମକୁ କହେ ପ୍ରଥମ ତିମୋଥି 2ର 1-2ରେ, ଆମକୁ ରାଜା ଓ ଅଧିକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଆମର ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ, ସମସ୍ତ କ୍ୟାବିନେଟ ମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ପ୍ରତ୍ୟେକଙ୍କୁ ଆମେ ସ୍ମରଣ କରି ପ୍ରାର୍ଥନା କରିବା ସେମାନଙ୍କ ନିମନ୍ତେ ଆମକୁ ବାଇବଲ ଶିଖାଏ। ଆମେ ଏ ଦେଶରେ ସ୍ୱାଧୀନତା ଅଧିକାର ପାଇଅଛୁ, କିନ୍ତୁ ଆତ୍ମାରେ ଖ୍ରୀଷ୍ଟଙ୍କ ଠାରେ ଆମେ ସ୍ୱାଧୀନତା ପାଇଥାଉ। ଏଣୁ ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ଆଉ ଏ ଦେଶ ପାଇଁ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ମୋ ଦେଶ ଭାରତକୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ପିତା ପ୍ରଭୁ, ଏଇ ଦେଶରେ ତୁମର ଶାନ୍ତି ଆସୁ। ହଁ ପରମେଶ୍ୱର, ତୁମର ସେଇ ଅନୁଗ୍ରହ, ସେଇ ଉପସ୍ଥିତି ପ୍ରଦାନ କର। ଏ ଦେଶର ନେତା, ମନ୍ତ୍ରୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଜ୍ଞାନ ଦିଅ, ବୁଦ୍ଧି ଦିଅ ଆଉ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଏ ଦେଶରେ ତୁମର ଶାନ୍ତି ଆସୁ, ରାଜ୍ୟ ଆସୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର ଏବଂ Happy Independence Day. Thank you. God bless you.